तो फ्रेंड नुआ पुरई तो आम घर को आसी आज पणा संक्रांति किपरि पूजा कर देखते फ्रेंड नना को देखते नना ये फायर सजेबे देख केमती लगुच ऊपर ऊपर दौनु ऊपर तो कैमरा मैन मीडिया भिड़िया पड़े आसली मीडिया भिड़िया सब पड़े आसले तलू तलू दे तलू एठी पिंधौनु ऊपर दौनु ना ठेकी बस छोट ठेकी दुब आना दुब दीटा आण कदली किणिक आंच कंचा कदली छाड़ू दुब दीटा ना धोई दियो ना दुब दीटा धोई दियो भले कि ना आपण मुह टे देखा फ्रेंड मान हाँ दे दे फ्रेंड माने से नना खाई ना केमती खाइबे कौट केते आड़े पूजा करके आइले से टेंशन अच्छा टे हूँ केमती चकड़ा होती पूरा चकड़ी मेन कर देबे कासे हाँ दे सिंदूर पके पूरा नाली नना मुंड फुंड दोष अच्छी बोले नना फूल दोष सजा सजी है चौराटा आमर केते सुंदर नना सजाई आज पानी पाई आउटे गले नना बाड़े हो गला हो छाड़ रेडी सबू भाउज राणी ठिया होती दांतोड़ा देखे नना कुआड़े गल नना नना फूल बड़ा तो चाबी बो पकई जा तो चाबी जो आउट जगह आनु ठाकुर घर रखिबनी ठाकुर घर सिंदूर ना कौन गड़ी ना से जो भोग बिंधारे ना कुआड़े गले पानी पाई ये होची हम घर देखंतु फ्रेंड माने हे नना आसिले नना जो ठाकुर घरे भोग करदब टे अलग रखिदि गोटे साइड की ठाकुर घरे ठाकुर मेन ये रखी दिंतु नना हाँ से थाऊ चलो से ये तो जा मु रख पारे हाँ हाँ चलो चलो एका कथा आ कौन दे रख नना गोटे दोष अच्छे सिंदूर फुंदूर ये लगे चंदन सिंदूर लगौन देखिया नना मंत्र पढ़ हाँ चलो ब्राह्मण को जहाँ वर्षा पकेला ना कौन वर्षा पकेला ना कौन के
ଶାଢ଼ୀ କରେ ଲାଗିଲା ଚନ୍ଦନ। ଛୋଟ ଛୋଟ ବଢ଼ିଆ ଦେଖାଯାଉଛି। ଫୁଟା କରୁଛୁ? ବେବା କ'ଣ କହୁଛୁ ନନା? ହଁ ନନା ସରି ସରି ଆଇ ଆମ୍ ସରି। ବେବା କ'ଣ କହୁଛୁ? ନନା କେମିତି ଅସମ୍ମାନ କରିବା କଥା ନୁହଁ। ଧୂପ କାଠି ଆଣୁନାହାନ୍ତି ସବୁ। ଧୂପ କାଟି ଆଉ କପୁର ଫୁରାଳତି କରିବ ନନା ନା କ'ଣ? ସେଗୁଡ଼ା ସେଗୁଡ଼ା ଦରକାର ନାହିଁ। ସେ ପୁଣି ଅନ୍ୟ କେଉଁଠି ପୂଜା କରିବ ସେମିତି ସର୍ଟକଟ୍ରେ କରିଦେଇ ଯାଆନ୍ତୁ ଆଉ। ନନାଙ୍କ ହସ ଦେଖିନ କେତେ ସୁନ୍ଦର ଲାଗୁଛି। ନା ସେଗୁଡ଼ା କାଇଁ ବୋଳି ଦେଲଣି ଏମିତି? ଏ ବୋଳା ହୁଏ? ଓହୋ ଆମେ ଜାଣିନୁ ନା। ଆପଣ ପୂଜା କରୁଛନ୍ତି ଜାଣିଥିବେ। ହେଲେ ସଜାଟା ମସ୍ତ ହେଇଛି ନନାଙ୍କର। ନନା ଗୀତ ବୋଲିଲେଣି। କେତେ ସୁନ୍ଦର ହେଇଛି ପୂଜାଟା ଦେଖୁନ। ତା ମୁହଁ ବି ରଖୁନ। ଜାଣିନାହାନ୍ତି ଏମିତି କରିଛନ୍ତି। ମୁହଁ ଟିକେ ସିନ୍ଦୁର ଲାଗିବ ଏଇକ୍ଷଣି ମାଆଙ୍କର। ମାଆଙ୍କ ଜନ୍ମଦିନ ଆଜି। ମାସେ ବସିବ ଆଉ। ରଜ ଥିବ, ରଜ ସଂକ୍ରାନ୍ତି ମାସେ ବସିବ ଆଉ। ଲାଗିଲାଣି ନନା କେତେବେଳ ଠାରୁ ଟେଣ୍ଟ ଫେଣ୍ଟ କରି ଠାକୁରଙ୍କ ପାଖରେ କହୁଥିଲେ ଲିଚୁ ଲଗେଇବା ପାଇଁ। ଦେଖାଯାଉ କେଉଁ ଯାଏଁ ଆୟୋଜନ ହେଉଛି। ସେ ଥାଉ, ସେ ଛାଡ଼ିବନି। ସେ ସକାଳୁ ଯଦି ପୂଜା ଦିନ ହେଇଥାନ୍ତା। ଅଧିକ କି ଲଗେଇଦେ। ଲାଗିବ କ'ଣ ପାଣି ପୋଛିଲେ ସେଇ କପଡ଼ାଟା ପଡ଼ିଛି କ'ଣ? ସେ ଛୋଟିଆଟା। ମାଆଙ୍କର ମୁହଁ ପୁରା ଧୁଆ ହେଲା। ଧୂପ ନନା ପୁରା ସ୍ତ୍ରୀ ଲୋକ କାହିଁକି ଲଗେଇକି ଆଣିଲେ ପାୟାର ପୁରା ହେଇଯାଉଛନ୍ତି। ନନା ଲୋକ ନା ସେ ନା କ'ଣ ପଳେଇ ଯାଉଛନ୍ତି। କଛା ପିଟିଗଲା ନା କ'ଣ? ଏଇ ନନା ଆଉଛନ୍ତି ଦେଖ ଛାତି ବୁଲେଇକି। ନା ଏଇକ୍ଷଣି ଘଷି ଘଷିକି ତାଙ୍କ ମୁହଁ ପୁରା ଗୋରା କରିଦେବେ। ବେକାର ପଳେଇବି ପୂଜା। ନା ନା ନନା ସେମିତି ଆପଣ କୁହନ୍ତୁନି। ଆପଣ ବି ରାଗିଲେ ହବ। ଆପଣ ଯଦି ଘଡ଼ି ବସିବାକୁ ଚାହୁଁଛନ୍ତି ସଂକ୍ରାନ୍ତିରେ, ଏଇ ବ୍ରାହ୍ମଣଙ୍କୁ ଫୋନ୍ ନମ୍ବର ଦେଇଦେବି। ଏଇ ନନାଙ୍କ ନମ୍ବର ନେଇକି ଆପଣ କଲ୍ କରିବେ। ଯାହାଫଳରେ ଆର ବର୍ଷ ସେ ତୁମ ଘରକୁ ଯିବେ ବସାଇବା ପାଇଁ। ଯଦି ପୂଜା ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ନନାଙ୍କର ପୂଜା। ନନା ଟିକେ ନୂଆ ପ୍ରାକ୍ଟିସ୍ କରୁଛନ୍ତି ନା ପୂଜା, ସେଇପାଇଁ ଟିକେ ହେବ ସେ ଏଇକ୍ଷଣି ଲେଟ୍ ଆଉ। ଆମେ ସକାଳୁ ନନା ବସିଲୁଣି ଏ ମନ୍ଦିରରେ, କ'ଣ କରିବୁ? ବେକାର କ'ଣ କହିବୁ? ହଉ ନନା ଥାଉ, ସେତିକି ଥାଉ। ପୂଜା ଘଣ୍ଟି ଆଣିଛନ୍ତି? ହଁ ଘଣ୍ଟି ଥୁଆ ହେଇଛି। ପୂଜା ହେଲା ପୁରା ହାତ ଫାତ ହେଇଗଲା। ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି। ନନାଙ୍କ ପୂଜା ଶୁଭ ଆଜି ଆଉ। ପ୍ରଜାପତି ଉଡ଼ିଲେଣି। ହେଇ ଦେଖନ୍ତୁ ପ୍ରଜାପତି। ନନାଙ୍କ ପୂଜା ଶୁଭ, ନନା ଅଶୁଭ। ଦେଖୁଛନ୍ତି ଫ୍ରେଣ୍ଡ କ'ଣ କହୁଛନ୍ତି ନନା ରାଗିକି।
ନନା ଅଶୁଭ କିଏ କହିଲା ସେ ନନା ଅଶୁଭ ବୋଲି? ସେଇ ମାନେ ଅଶୁଭ କିଏ ଯେ ତା ଜୀବରେ ହାଡ଼ ଅଛି କହିବ। ପ୍ରଜାପତି କେତେ ଉଡ଼ୁଛନ୍ତି। ନନାଙ୍କ ବାହାଘର ବୋଧେ ହେଇଯିବ ବୋଧେ ଏ ବର୍ଷ। ନନାଙ୍କ ମୁଣ୍ଡ ପାଖରେ ଖାଲି ପ୍ରଜାପତି ଉଡ଼ିଲେ ହେଇ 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 ଉଡ଼ିକି ପଳେଇଲେ ହେଇ ଉଡ଼ିକି ପଳେଇଲେ। ଏ ନନାଙ୍କ ପାଇଁ ଗୋଟେ ଝିଅ ଠିକ୍ କରିଦେଲେ ଆପଣମାନଙ୍କର ଭଲ ହୁଅନ୍ତା। ନନାଙ୍କର ନାନୀ ନାହିଁ ବୋଲି ମନଟା ଦୁଃଖ। ନନା ଭାରି ଦୁଃଖରେ ଅଛନ୍ତି। ଦୁଃଖ ମାନେ କଣ କହିବାକୁ ଖୋଜି ଖୋଜି ମିଳୁନାହାନ୍ତି କେତେ ଖୋଜି। ଦର ବୁଢ଼ୀ ଥାଙ୍କ ତାର ବାଲାନ୍ସ ନାହିଁ କହୁଛି ବାଲାନ୍ସ ପକା। ଆଉ କ'ଣ ଫୋନ୍ କରିଛି କହୁଛି ବାଲାନ୍ସ ପକା। ହଉ ଛାଡ଼ ସଇଲା ନନା ଆପଣଙ୍କ ପୂଜା। କ'ଣ ଚନ୍ଦନ ଫନ୍ଦନ ନଗେଇକିନା ଏତେ ସିଧା ଚନ୍ଦନ ଲାଗିବନି ସେ ଲାଗିବନି। ନନାଙ୍କ ଉପରେ ଚଢ଼ିଗଲାଣି ମାସି ପୂଜା ଦେଖି ବେକ ଉପରେ ଚଢ଼ି ଯାଉନ। ଦେଖୁଛନ୍ତି ଫ୍ରେଣ୍ଡ ମୋତେ କି ଅପମାନ ତ କରୁଛନ୍ତି ନନା। ବେକ ଉପରେ ନନା ବେକ ଉପରେ ଚଢ଼ିଯିବୁ ତ ଆର ବର୍ଷ ଡାକିବୁନି। ଘୋଡ଼ ନଥିଲା କେଡ଼େ କେଡ଼େ ଫୁଟା କରିଛନ୍ତି ଦେଖିଲା ଆପଣ। ଆଧରେ ପଶୁନି ଟୋଟାଲି। ନନାଙ୍କର କାନ୍ଧରୁ ଗଳି ପଇଲାଣି। ଚଣ୍ଡ ଦିଆହବ। ଘଣ୍ଟି ମୁଁ ପୂଜା କରୁଛି ନା ତୁ ପୂଜା କରୁଛୁ? ସରି ନନା ପୂଜା ନୂଆ ଶିଖୁଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ କମେଣ୍ଟ ନିଶ୍ଚିନ୍ତ କରିବେ। ଏ ନନାଙ୍କ ନମ୍ବର ଦେଇଦେବି। ନନାଙ୍କୁ ପୋଡ଼ି ପାଡ଼ି ଯିବ ତାଙ୍କ ତଳେ ଯାଇଛ ନନା। ଆପଣ ସେ ଗଛ ଉପରେ ନଗେଇଥିଲେ ଚଉରା ଚଉରା ମୁଣ୍ଡ ଦେଦେ। ମୁଁ ଘରେ ଟିକେ ପୂଜା କରିଦିଅନ୍ତୁ। ଘରେ ପୂଜା ଚାଲନ୍ତୁ ଦେଖିବା କିପରି ଘରେ ହେଉଛି ପୂଜା। ଆମ ମୁଖା ହନୁମାନଙ୍କ ମୁଖା ଦେଖନ୍ତୁ। ଦେଖନ୍ତୁ ଇଏ ଆମ ରଘୁନାଥଙ୍କର ମୁଖା, ପ୍ରଭୁଙ୍କ ମୁଖା। ଆଉ ଟିକେ ପରେ ବାହାରି ଯିବେ। ନନାଙ୍କ ଦରମା ବଢ଼ିଗଲା। 405 କୋଉଟା ତିନିଟା ଅଫର ଅଛି କୋଉଟା ଦବା କୁହ? ନନା ଟିକେ ଚାହିଁଲେ ନନା ଟିକେ ଚାହିଁ 302 ନନାଙ୍କ ହସ ଦେଖୁଛ କିପରି ହସ। 1001 ହଁ କୋଉଟା ଦେବେ ଆପଣମାନେ ଫ୍ରେଣ୍ଡ ମାନେ କୁହନ୍ତୁ। କେତେ ଟଙ୍କା ନନାକୁ ଦେଇପାରିବେ। ରହୁଛି ନମସ୍କାର ଫ୍ରେଣ୍ଡ। ଆପଣଙ୍କ ପୂଜା ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡ।